ଏଲାହାବାଦ ହାଇକୋର୍ଟ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶ ଦେଇଛନ୍ତି, ଯେଉଁଥିରେ ସରକାରୀ ବିଭାଗରେ କାର୍ଯ୍ୟରତ ଆଉଟସୋର୍ସ କର୍ମଚାରୀଙ୍କ ନିୟମିତକରଣ, ରେଗୁଲାରାଇଜେସନକୁ ନେଇ ମାର୍ଗଦର୍ଶିକା ଜାରି କରାଯାଇଛି। ଏହି ନିଷ୍ପତ୍ତି ଅନୁଯାୟୀ, ସମ୍ପୃକ୍ତ ବିଭାଗଗୁଡ଼ିକୁ ଆସନ୍ତା 4 ମାସ ମଧ୍ୟରେ ଏହି କର୍ମଚାରୀଙ୍କ ଭବିଷ୍ୟତକୁ ନେଇ ଆବଶ୍ୟକ ନିଷ୍ପତ୍ତି ନେବାକୁ ପଡ଼ିବ। ଏହି ପଦକ୍ଷେପ ସରକାର ଏବଂ ଆଉଟସୋର୍ସ କର୍ମଚାରୀ ଉଭୟଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି, କାରଣ ଏହାଦ୍ୱାରା ହଜାର ହଜାର କର୍ମଚାରୀଙ୍କ ଚାକିରି ଆଦେଶ ଏବଂ ଏହାର ପୃଷ୍ଠଭୂମି। ଏହି ନିଷ୍ପତ୍ତିର ପୃଷ୍ଠଭୂମିକୁ ବୁଝିବା ପାଇଁ ଆମକୁ ଗତ କିଛି ବର୍ଷ ଉପରେ ନଜର ପକାଇବାକୁ ହେବ। ସରକାରୀ ବିଭାଗଗୁଡ଼ିକରେ ଦୀର୍ଘ ସମୟ ଧରି ଆଉଟସୋର୍ସିଂ ପ୍ରକ୍ରିୟା ଚାଲିଆସୁଛି, ଯେଉଁଠାରେ ଚୁକ୍ତିଭିତ୍ତିକ କର୍ମଚାରୀମାନେ ନିଜର ସେବା ପ୍ରଦାନ କରୁଥିଲେ। ତେବେ ଦୀର୍ଘ ସମୟ ଧରି ସେବା ଯୋଗାଇବା ସତ୍ତ୍ୱେ ଏହି କର୍ମଚାରୀଙ୍କ ଭବିଷ୍ୟତକୁ ନେଇ ସବୁବେଳେ ଅନିଶ୍ଚିତତା ଲାଗି ରହିଥିଲା। ଏଲାହାବାଦ ହାଇକୋର୍ଟ ଏହି ସମସ୍ୟାକୁ ଗୁରୁତ୍ୱର ସହ ନେଇ ସରକାରୀ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ 4 ମାସ ମଧ୍ୟରେ ସ୍ଥିର କରନ୍ତୁ କେଉଁ କର୍ମଚାରୀମାନେ ନିୟମିତ ହେବେ। ସ୍ଥିତି ଏବଂ ସେମାନଙ୍କର ଚିନ୍ତା। ଆଉଟସୋର୍ସ କର୍ମଚାରୀଙ୍କ ସ୍ଥିତି ଅନେକ ଦୃଷ୍ଟିକୋଣରୁ ଚିନ୍ତାଜନକ ରହିଛି। ଅସ୍ଥିରତା କାରଣରୁ କେବଳ ସେମାନଙ୍କର ଜୀବିକା ପ୍ରଭାବିତ ହୋଇନାହିଁ, ବରଂ ସେମାନଙ୍କ ବ୍ୟକ୍ତିଗତ ଜୀବନ ଉପରେ ମଧ୍ୟ ଏହାର ଗଭୀର ପ୍ରଭାବ ପଡ଼ିଛି। ନିୟମିତ ନ ହେବା ସ୍ଥିତିରେ ସେମାନଙ୍କୁ ଭବିଷ୍ୟତ ପାଇଁ କୌଣସି ସୁରକ୍ଷା ମିଳୁନଥିଲା, ଯାହାଫଳରେ ସେମାନେ ସବୁବେଳେ ମାନସିକ ଚାପରେ ରହୁଥିଲେ। ହାଇକୋର୍ଟଙ୍କ ଆଦେଶ ଏହି କର୍ମଚାରୀଙ୍କ ପାଇଁ ଏକ ଆଶାର କିରଣ ନେଇ। ନିୟମିତକରଣ ପ୍ରକ୍ରିୟା ଏବଂ ଏହା ସହିତ ଜଡ଼ିତ ଆହ୍ୱାନ। ନିୟମିତକରଣ ପ୍ରକ୍ରିୟାରେ ଅନେକ ଆହ୍ୱାନ ରହିଛି, ଯାହାକୁ ଧ୍ୟାନରେ ରଖିବା ଆବଶ୍ୟକ। ସବୁଠାରୁ ବଡ଼ ଆହ୍ୱାନ ହେଉଛି, ଏହି କର୍ମଚାରୀଙ୍କ ସଂଖ୍ୟା ଅତ୍ୟଧିକ ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବା କଷ୍ଟକର ହୋଇପାରେ। ଏହା ବ୍ୟତୀତ ବଜେଟ୍ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଆସିପାରେ, କାରଣ ନିୟମିତ କରିବା ଦ୍ୱାରା ଆର୍ଥିକ ବୋଝ ବଢ଼ିପାରେ। ଏହା ସତ୍ତ୍ୱେ ସରକାର ଏବଂ ସମ୍ପୃକ୍ତ ଅଧିକାରୀଙ୍କୁ ନିଶ୍ଚିତ କରିବାକୁ ହେବ ଯେ ଏହି ଆଦେଶର ପାଳନ ସଠିକ୍ ଭାବରେ ହେଉ, ଯେପରି ପରବର୍ତ୍ତୀ ସମୟରେ କୌଣସି ବିବାଦ ସୃଷ୍ଟି ନ। ବିଭାଗଗୁଡ଼ିକ ଉପରେ ବଢ଼ିଲା ଚାପ। ହାଇକୋର୍ଟଙ୍କ ଦ୍ୱାରା ଜାରି ଏହି ଆଦେଶ ସରକାରୀ ବିଭାଗଗୁଡ଼ିକ ଉପରେ ମଧ୍ୟ ଚାପ ବଢ଼ାଇ ଦେଇଛି। ଏପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟାଗୁଡ଼ିକ ମନ୍ଥର ଗତିରେ ଚାଲୁଥିଲା, ସେଗୁଡ଼ିକୁ ଶୀଘ୍ର ଶେଷ କରିବାକୁ ହେବ, ଯେପରି 4 ମାସର ସମୟସୀମା ପାଳନ କରାଯାଇପାରିବ। ବିଭାଗୀୟ ଅଧିକାରୀମାନଙ୍କୁ ଏହା ନିଶ୍ଚିତ କରିବାକୁ ହେବ ଯେ ଆଉଟସୋର୍ସ କର୍ମଚାରୀଙ୍କ ନିୟମିତକରଣ ନିରପେକ୍ଷତା ଏବଂ ସ୍ୱଚ୍ଛତାର ସହ କରାଯାଉ। ଏହା ବ୍ୟତୀତ ସେମାନଙ୍କୁ ଏହା ମଧ୍ୟ ଦେଖିବାକୁ ହେବ ଯେ ଏହି ପ୍ରକ୍ରିୟା ଯେପରି କୌଣସି ଆଇନଗତ ବାଧାବିଘ୍ନ ବିନା ସମ୍ପୂର୍ଣ୍ଣ ହୋଇପାରିବ। ପ୍ରଭାବ ଏବଂ ଆଗାମୀ ପଥ। ଏହି ନିଷ୍ପତ୍ତିର ସୁଦୂରପ୍ରସାରୀ ପ୍ରଭାବ ପଡ଼ିବାକୁ ଯାଉଛି, ଯାହା ସରକାର ଏବଂ ଆଉଟସୋର୍ସ କର୍ମଚାରୀ ଉଭୟଙ୍କ ଭବିଷ୍ୟତକୁ ପ୍ରଭାବିତ କରିବ। ଯଦି ଏହାକୁ ସଠିକ୍ ଭାବରେ ଲାଗୁ କରାଯାଏ, ତେବେ ଏହାଦ୍ୱାରା କେବଳ ରୋଜଗାରରେ ସ୍ଥିରତା ଆସିବ ନାହିଁ, ବରଂ କାର୍ଯ୍ୟଦକ୍ଷତାରେ ମଧ୍ୟ ସୁଧାର ଆସିବ, କାରଣ ସ୍ଥାୟୀ କର୍ମଚାରୀମାନେ ଅଧିକ ନିଷ୍ଠା ଏବଂ ଦାୟିତ୍ୱର ସହ କାମ କରନ୍ତି। ତେବେ ସରକାର ଏହି ନିଷ୍ପତ୍ତିଗୁଡ଼ିକୁ କେତେ କୁଶଳତାର ସହ କାର୍ଯ୍ୟକାରୀ କରୁଛନ୍ତି।